ହଁ ଆଜ୍ଞା, ବିଶ୍ୱାସ ନହେଲେ ବି ଏକଥା ସତ। ଆଜି ବି ବଞ୍ଚିଛନ୍ତି, ଆଜି ବି ଜୀବିତ ଅଛନ୍ତି ସୁଭାଷ ବୋଷଙ୍କ ସେଇ ଆଜାଦ ହିନ୍ଦ ଫୌଜର ସୈନିକ ତଥା ତାଙ୍କ ବନ୍ଧୁ। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଜଣେ ବୃଦ୍ଧ କେମିତି ହ୍ୱିଲ୍ ଚେୟାର ଉପରେ ବସି ନିଜ ପୁରସ୍କାର ଗ୍ରହଣ କରିବା ପାଇଁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଭାରତ ବର୍ଷର ନେତାଜୀ ଭାବରେ ପରିଚିତ ସୁଭାଷ ଚନ୍ଦ୍ର ବୋଷଙ୍କର ବନ୍ଧୁ। ଆଜି ବି ସେ ଜୀବିତ ଅଛନ୍ତି ଏବଂ ସେ ସମୟର ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ଆଜି ମଞ୍ଚ ଉପରେ ସେ ଆଜି ନିଜକୁ ଉପସ୍ଥାପିତ କରିଛନ୍ତି। ଅନେକ ବର୍ଷ ବିତି ସାରିଥିଲେ ମଧ୍ୟ ସେ କିନ୍ତୁ ନିଜର ସେ ବଳିଦାନ, ସେ ଦେଶପ୍ରେମ ଭୁଲି ନାହାନ୍ତି। ଏକଥା ଆପଣମାନେ ଦେଖୁଥିବେ ଆପଣଙ୍କ ଆଖି ସାମ୍ନାରେ, କେମିତି ନାରାବାଜି ଲାଗିଛି। ସୁଭାଷ ବୋଷଙ୍କର ସେଇ ପ୍ରିୟତମ ବନ୍ଧୁ ଆଜି ଯେ ପୁରସ୍କାର ଗ୍ରହଣ କରୁଛନ୍ତି, ଆପଣମାନେ ଦେଖନ୍ତୁ କେମିତି ଏ ବୟସରେ ବି ଚଳଚଞ୍ଚଳ ଏବଂ ସେ ସ୍ୱାଧୀନତା ସଂଗ୍ରାମର ସେ କଥା, ସେ ସ୍ମୃତି ଆଜି ଆମମାନଙ୍କୁ ଆଉଥରେ ଆନ୍ଦୋଳିତ କରୁଛି। ଆଜି ବି ସେ ଜୀବିତ ଅଛନ୍ତି। ଏତେ ବର୍ଷ ବୟସରେ ଉପନୀତ ହେଲା ପରେ ମଧ୍ୟ ସେଇ ଚଳଚଞ୍ଚଳ, ସେଇ ଯୁବ ସୁଲଭତା ଏବଂ ସେଇ ସୈନିକର ଗୁଣ ବାରି ହେଇ ପଡ଼ୁଛି।